ଏକ ବିଶାଳ ଜଙ୍ଗଲରେ ପ୍ରବଳ ଶକ୍ତିଶାଳୀ ବାଘଟିଏ ଥିଲା। ସେ ଜଙ୍ଗଲରେ ରହୁଥିବା ସମସ୍ତ ପଶୁମାନଙ୍କୁ ମାରି ଖାଇଯାଉଥିଲା। ଦିନକୁ ଦିନ ଜଙ୍ଗଲରେ ପ୍ରାଣୀମାନଙ୍କ ସଂଖ୍ୟା କମିବାରେ ଲାଗିଲା। ବାଘ ଭୟରେ ସମସ୍ତେ ପ୍ରାଣ ବିକଳରେ ଜଙ୍ଗଲ ଛାଡ଼ି ଅନ୍ୟ ଏକ ଜଙ୍ଗଲକୁ ପଳାଇଲେ। କିନ୍ତୁ ସେଠାରେ ମଧ୍ୟ ଏକ ପ୍ରବଳ ଶକ୍ତିଶାଳୀ ସିଂହଟିଏ ରହୁଥିଲା। କିନ୍ତୁ ସିଂହଟି ଜଙ୍ଗଲ ସହିତ ସମସ୍ତ ପଶୁପକ୍ଷୀଙ୍କୁ ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା କରୁଥିଲା। ଭୟରେ ଏକ ଠେକୁଆଟି ସିଂହ ନିକଟକୁ ଯାଇ କହିଲା, ଆମ ଉପରେ କୃପା କରନ୍ତୁ, ଆମକୁ ରକ୍ଷା କରନ୍ତୁ। କଣ ହେଇଛି? ଆମେ ରହୁଥିବା ଜଙ୍ଗଲରେ ଏକ ହିଂସ୍ର ବାଘଟିଏ ଅଛି। ସେ ଆମର ସାଙ୍ଗସାଥି ମାନଙ୍କୁ ମାରି ସାରିଲାଣି। ବାକି ଯେଉଁମାନେ ଥିଲେ ଭୟରେ ଜଙ୍ଗଲ ଛାଡ଼ି ପଳାଇଲେ। ଏହା ଶୁଣି ସିଂହଟି ବାଘର ଠିକଣା ପଚାରି ସମସ୍ତେ ସେହି ଠିକଣାରେ ପହଞ୍ଚିଲେ। କିଛି ସମୟ ପରେ ବାଘର ସାମ୍ନା ହେଲା। ବାଘକୁ ଦେଖି ଅନ୍ୟ ଜୀବମାନେ ଭୟରେ ଥରିବାକୁ ଲାଗିଲେ। ଏହା ଦେଖି ସିଂହଟି କହିଲା, ଭୟ କରୁଛ କାହିଁକି? ଦେଖ, ଆଜି ମୁଁ ଏ ରକ୍ତମୁଖା ବାଘକୁ କେମିତି ସବୁଦିନ ପାଇଁ ଶେଷ କରିଦେବି। ବାଘ ଏବଂ ସିଂହ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଲା। କିନ୍ତୁ ସିଂହର ଶକ୍ତି ସାମ୍ନାରେ ବାଘର ଶକ୍ତି ଫିକା ପଡ଼ିଗଲା। ହେଲେ ବାଘଟି ସଦାବେଳେ ଚେଷ୍ଟା କରୁଥାଏ ତାର ପଞ୍ଝାରେ ସିଂହଟିକୁ ଜାବୁଡ଼ି ଧରିବାକୁ। କଥାରେ ଅଛି, ସତ୍ୟମେବ ଜୟତେ। ସିଂହଟି ନିଜର ପ୍ରିୟଜନମାନଙ୍କର ଜୀବନ ରକ୍ଷା କରିବା ହେତୁ ସିଂହର ହିଁ ଜୟ ହେଲା ଏବଂ ଶେଷରେ ବାଘର ମୃତ୍ୟୁ ହେଲା। ବାଘର ମୃତ୍ୟୁ ଦେଖି ଜଙ୍ଗଲରେ ରହୁଥିବା ସମସ୍ତ ପ୍ରାଣୀମାନେ ଖୁସିରେ ଦିନ କାଟିଲେ।